ତ ଗାଇସ୍, ବୈତରଣୀ ନଦୀରେ ମାଡୁଆ କଙ୍କଡା କେମିତି ଧରା ହୁଏ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭ୍ଲଗ କୁ। ତ ଗାଇସ୍, ଆପଣମାନେ ପ୍ରାୟ ଦେଖିଥିବେ ବୈତରଣୀ ନଦୀରେ ମାଛ ଧରିବା ପାଇଁ ବିଭିନ୍ନ ପ୍ରକାରର ଟେକ୍ନିକ ଆପ୍ଲାଏ କରାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ନଦୀରେ ସବୁଠାରୁ ବଡ କଙ୍କଡା ଗୁଡିକ କେମିତି ଧରା ହୁଏ? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଇ କଙ୍କଡା ଗୁଡିକ କେମିତି ଧରା ହୁଏ ତାହା ବିଷୟରେ କହୁଛି। ତ ଗାଇସ୍, ପ୍ରଥମେ ତ କଙ୍କଡା ଧରିବା ପାଇଁ ଆପଣମାନଙ୍କୁ ରୋଡ ଠାରୁ ବହୁତ ଦୂରକୁ ଆସିବାକୁ ପଡିବ, କାହିଁକି ନା ଏଠି ଯେଉଁ କଙ୍କଡା ମିଳେ, ସେଇ କଙ୍କଡା ଗୁଡିକ ନଦୀ ପାଖାପାଖିରେ ବେଶୀ ରୁହନ୍ତି। ଆଉ ଏଠିକାର ନଦୀ ପାଖାପାଖିରେ ବହୁତ ଗୁଡାଏ ଘଞ୍ଚ ଜଙ୍ଗଲ ରହିଛି ଏବଂ ଏହି ଜଙ୍ଗଲରେ ବହୁତ ଗୁଡାଏ ବିଷାକ୍ତ ସାପ ମଧ୍ୟ ବାସ କରନ୍ତି। ତ ଏତେ ସବୁ କିଛି ରିସ୍କ ଉଠେଇ ସାରିବା ପରେ ଆପଣମାନେ ଫାଇନାଲି ଏଠି କଙ୍କଡା ଧରି ପାରିବେ। ଆଉ ମୁଁ ଯେତେବେଳେ ଆଜି ନଈ କୂଳକୁ ବୁଲିବା ପାଇଁ ଆସିଥିଲି, ସେତିକି ବେଳେ ମୁଁ ଏଠି କିଛି ଲୋକମାନଙ୍କୁ କଙ୍କଡା ଧରିବାର ଦେଖିବାକୁ ପାଇଲି। ଆଉ ଏମାନେ କିଛି ପୁରୁଣା ପ୍ରଣାଳୀ ଦ୍ଵାରା ବହୁତ ବଡ ବଡ କଙ୍କଡା ଧରିଥିଲେ। ତ ଏମାନେ ଯେଉଁ କଙ୍କଡା ଧରିଥିଲେ, ସେଇ କଙ୍କଡା ଗୁଡିକୁ ଆମ ଇଆଡେ ମାଡୁଆ କଙ୍କଡା ବୋଲି କୁହନ୍ତି। ଆଉ ଏଇ କଙ୍କଡା ଯଦି ଆପଣ ମାନଙ୍କ ହାତକୁ ଥରେ କାମୁଡି ଦେଇଛି ନା, ତାହେଲେ ବହୁତ କଷ୍ଟ ହେବ। ତ ଆପଣ ମାନେ କେବେ ଏହି କଙ୍କଡାକୁ ଟେଷ୍ଟ କରିଛନ୍ତି କି ନାହିଁ, ଆମକୁ କମେଣ୍ଟ ରେ ନିହାତି ଜଣେଇବେ। ଆଉ ଆଜିର ଭ୍ଲଗ ଯଦି ଆପଣ ମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।